हाय नमस्कार, वेलकम टू आवर यूट्यूब चैनल विश्वर ब्लॉग ओरिजिनल। आज संडे, आज भूल भाल सुटिंग रही जाइए बाहर भी गोटे बाजला पहले कौन रोष कर खाया को डाकिल एकुटिया खाऊ एकुटिया रूपाली कौन खाऊ ଭାତ ଡାଲେମା କଦଳୀ ଭଜା ଛୁଇଁ ଭଜା କଲରା କଖାରୁ ଫୁଲ ଭଜା ପାମ୍ପଡ଼ କାନ୍ଦିଆ ଲଙ୍କା ରସୁଣ ଦଳିଚୁ ଆଳୁ ଚକଟା ଏକୁଟିଆ ଏକୁଟିଆ ଖାଇବ ହଁ ନାଇଁ ମୋ ପାଇଁ ବି ଆସନ ପକେଇଛି ଆସନ ପକେଇଛି ତମ ଘରେ କ'ଣ କ'ଣ ହେଇଛି ତଳେ ଲେଖୁନ ଆଜି ସଣ୍ଡେରେ କ'ଣ କ'ଣ ତମ ଘରେ ହେଇଛି ଓଡ଼ିଆର ସବୁଠୁ ଭଲ ଖାଇବା ଆଳୁ ଚକଟା ମିକ୍ସଚର ପଡ଼ିଛି ଡାଲମା ଲାଳ ଗଡ଼ିଯିବ ତ ବେପାଲି ପୁରା ଦଳି ଚାଲିଛି ରୂପାଲି କହୁଛି ତମେ ତମ ଘରେ ଖାଅ ଆଉ କିଛି କହିବନି ଆଉ ତମେ ଖାଅ ତଳେ ଲେଖିବ କ'ଣ କ'ଣ ଖାଇଲ ଆମର ବି ଲାଳ ବହିବ ସୁଟିଂ ଗାଡିକି ଅପେକ୍ଷା କରିଛି ବର୍ଷା ବହୁତ ଜୋରରେ ରୂପାଲି ସୁଟିଂ ଗାଡି ଆସିଲାଣି ରୂପାଲି ସୁଟିଂ ଗାଡ଼ି ଆସିଲାଣି ଆସିବ କେତେ ଜୋରରେ ବର୍ଷା ହେଉଛି ଦେଖ ଏ ଅନ୍ଧାରଟା ପୁରା ଲାଇଟ୍ ହେଇଗଲା ସରି ଆଜି ମୁଁ ଫର୍ ମୋର୍ ଅପଡେଟ୍ସ ସବସ୍କ୍ରାଇବ୍ ଟୁ ଆୱାର ଚ୍ୟାନେଲ୍ କ୍ଲିକ୍ ଦ ଶୋ ଲିଙ୍କ୍ସ ଆଣ୍ଡ ଏନ୍ଜୟ ୱାଚିଂ ଦ ଭିଡିଓଜ୍